ଯେଉଁମାନଙ୍କୁ ଆମେ ମହାପୁରୁଷ କହିବା, ଯେଉଁମାନଙ୍କ ଜୀବନ ଶୈଳୀରୁ ସତ୍ୟ, ତ୍ୟାଗ ଓ ଚିତ୍ତଶୁଦ୍ଧି ହୋଇଥାଏ, ସେମାନଙ୍କୁ ଆମେ ମହାପୁରୁଷ କହିବା। ଏବେ ମୁଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବାକୁ ଯାଉଛି। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ଅନ୍ୟ ନାମ ଥିଲା କାବା ଗାନ୍ଧୀ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା। ସେ ତା କହୁଥିଲେ ତା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମରେ ସମଗ୍ର ଦେଶର ଲୋକଙ୍କୁ ଏକଜୁଟ କରିପାରୁଥିଲେ। ସେ ଆମ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିଲେ। ତାଙ୍କର ଗୋଟେ ସ୍ଲୋଗାନଟି ଥିଲା। ସେ ସ୍ଲୋଗାନଟି ହେଉଛି ଡୁ ଅର୍ ଡାଏ, କର ବା ମର। ଏବେ ମୁଁ ଜବାହରଲାଲ ନେହେରୁଙ୍କ ବିଷୟରେ କହିବାକୁ ଯାଉଛି। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପରାଣୀ। ମାତାଙ୍କ ନାମ ଥିଲା ସ୍ୱରୂପରାଣୀ। ସେ ତାଙ୍କ ଜବାହର ଶବ୍ଦର ଅର୍ଥ ରତ୍ନ। ସେ ଛୋଟ ଛୋଟ ପିଲାଙ୍କୁ ଓ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ତାଙ୍କ ପକେଟରେ ଗୋଲାପ ଫୁଲ ରଖୁଥିଲେ। ସେ ଛୋଟ ଛୋଟ ପିଲାଙ୍କୁ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାଙ୍କର ଗୋଟେ ସ୍ଲୋଗାନଟି ଥିଲା। ସେ ସ୍ଲୋଗାନଟି ହେଉଛି At the stroke of midnight, when the whole world sleeps, India will awake to get freedom and life. ତାର ଅର୍ଥ ହେଉଛି ଯେତେବେଳେ ମଧ୍ୟରାତିରେ ପୁରା ପୃଥିବୀ ଶୋଇ ପଡ଼ିଥିଲା, ସେତେବେଳେ ଆମ ଭାରତ ସ୍ୱାଧୀନତା ହେବା ପାଇଁ ଜାଗି ଉଠିଥିଲା। ଏବେ ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କହିବାକୁ ଯାଉଛି। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଶନିବାର ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାତାଙ୍କ ନାମ ଥିଲା ଅଭାବତୀ ଦେବୀ। ସେ ତାଙ୍କ ପିତାମାତାଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ଏକ ଶ୍ଳୋକ ସବୁବେଳେ କହୁଥିଲେ। ସେ ଶ୍ଳୋକଟି ହେଉଛି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ, ପିତା ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ତାଙ୍କର ଗୋଟିଏ ସ୍ଲୋଗାନଟି ବି ଥିଲା। ସେ ସ୍ଲୋଗାନଟି ହେଉଛି If you give me blood, I will give you freedom. ଏହାର ଅର୍ଥ ହେଉଛି ଯଦି ତମେ ମୋତେ ରକ୍ତ ଦେବ ତାହେଲେ ମୁଁ ତମକୁ ସ୍ୱାଧୀନତା ଦେବି। ଏବେ ମୁଁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କହିବାକୁ ଯାଉଛି। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶାରଦା ପ୍ରସାଦ। ତାଙ୍କ ବାପା ଜଣେ ବିଦ୍ୟାଳୟରେ ଶିକ୍ଷକ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ରାମଦୁଲାରୀ ଦେବୀ। ଲାଲ ବାହାଦୁର ଶାସ୍ତ୍ରୀ ଛୋଟବେଳୁ ଭଦ୍ର ଓ ବହୁ ପରିଶ୍ରମୀ ଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ବଡ଼ ହୋଇ ଲଳିତା ଦେବୀଙ୍କୁ ବିବାହ କରିଥିଲେ। ସେ ଆମ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ସ୍ୱାଧୀନତାର ଲଢ଼େଇ ସମୟରେ ମର ନାହିଁ ମାର ଆହ୍ୱାନ ଦେଇ ଦେଶବାସୀଙ୍କୁ ଜାଗ୍ରତ କରିଥିଲେ। ଛୋଟବେଳେ ଜାତିଙ୍କ ପରିବାରର ସଦସ୍ୟମାନେ ନନ୍ହେ କହି ଡାକୁଥିଲେ। ତାଙ୍କର ଗୋଟିଏ ସ୍ଲୋଗାନଟି ଥିଲା। ସେ ସ୍ଲୋଗାନଟି ହେଉଛି ଜୟ ଯବାନ ଜୟ କିଷାନ। ଏଇଭଳି ସେମାନଙ୍କ ଆଦର୍ଶକୁ ଜାଣିଲେ, ସେମାନଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଲେ ତାଦ୍ୱାରା ଆମେ ଭଲ ମଣିଷ ହୋଇପାରିବା। ଏଇଭଳି ବହୁ ମହାପୁରୁଷ ଆମ ପବିତ୍ର ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ଯଥା APJ ଅବଦୁଲ କଲାମ, ପଠାଣି ସାମନ୍ତ, ଗୋପବନ୍ଧୁ ଦାସ, ମହମ୍ମଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇତ୍ୟାଦି। ଆପଣ ମୋ କଥାକୁ ଧୈର୍ଯ୍ୟ ଆନନ୍ଦରେ ଶୁଣିଥିବାରୁ ଶେଷରେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି।